ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ନୂଆ ଏକ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ବ୍ରଣ ସମସ୍ୟା ଓ ଏହାର ପ୍ରତିକାର ଏବଂ ଏହାର ଘରୋଇ ଚିକିତ୍ସା। ଆସନ୍ତୁ ଜାଣିନେବା ଏହି ବ୍ରଣ ସମସ୍ୟାର ତାର ଘରୋଇ ଉପଚାର କ'ଣ, ତାର ପ୍ରତିକାର କ'ଣ, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟିଏ ଶିଶୁ ତାର ଶୈଶବ ଅବସ୍ଥାରୁ କିଶୋର ଅବସ୍ଥାକୁ ପାଦ ଥାପେ, ସେତେବେଳେ ତାର ବୌଦ୍ଧିକ ସ୍ତରରେ, ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ବୃଦ୍ଧି ଘଟିଥାଏ, ଯଦ୍ୱାରା ହରମୋନରେ ବାଧାପ୍ରାପ୍ତ ହୋଇଥାଏ ବା ଅସନ୍ତୁଳନ ମଧ୍ୟ ଦେଖାଦେଇଥାଏ ଏବଂ ତାର କଣ୍ଠସ୍ୱର କର୍କଶ ଶବ୍ଦ ମଧ୍ୟ ହୋଇଥାଏ ବା ସ୍ୱର ପରିବର୍ତ୍ତନ ହୋଇଥାଏ ଏବଂ ତ୍ୱଚାରେ ବା ମୁହଁରେ ଛୋଟ ଛୋଟ ବ୍ରଣ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା କି କିଶୋର କିଶୋରୀମାନେ ମାନସିକ ସ୍ତରରେ ବ୍ୟସ୍ତତା ଦେଖା ଦେଇଥାନ୍ତି। ଦର୍ଶକ ବନ୍ଧୁ, କେବଳ ଯେ କିଶୋର କିଶୋରୀମାନେ ଏହି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ତାହା ନୁହେଁ, ଏହା ପ୍ରାପ୍ତ ବୟସ୍କ ପ୍ରାୟ ସମସ୍ତଙ୍କ ଠାରେ ବିଭିନ୍ନ କାରଣ ଯୋଗୁଁ ଏହି ସମସ୍ୟା ଦେଖିବାକୁ ମିଳିଥାଏ, ଯେପରିକି ରାତ୍ରି ଅନିଦ୍ରା, ବ୍ୟସ୍ତବହୁଳ ଜୀବନଯାପନ, ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା, ରକ୍ତ ଅପରିଷ୍କାର ରହିବା, ବିଭିନ୍ନ ରାସାୟନିକ କ୍ରିମ୍ ମୁହଁରେ ଲଗାଇବା, ଏମିତି ବିଭିନ୍ନ କାରଣ ଯୋଗୁଁ ଏହି ମୁହଁରେ ବ୍ରଣ ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ଆଜିକାଲିର ଏହି ଆଧୁନିକ ଚିକିତ୍ସା ପ୍ରଣାଳୀରେ ଏହି ବ୍ରଣ ସମସ୍ୟା ଏକ ସାଧାରଣ ସମସ୍ୟା, ଯାହାକି ଉଚିତ ଚିକିତ୍ସା କରାଗଲେ ନିଶ୍ଚିତରେ ବ୍ରଣ ସମସ୍ୟା ଆରୋଗ୍ୟ ହୋଇଥାଏ। କିନ୍ତୁ ଏହା ପରିବର୍ତ୍ତେ ଅତ୍ୟନ୍ତ ସହଜ ଏହାର ନିରାକରଣ ଏବଂ ଘରୋଇ ଉପଚାର। ଦେଖିବେ, ଏହି ନିରାକରଣ କରିବା ଦ୍ୱାରା ବା ପ୍ରତିକାର କରିବା ଦ୍ୱାରା ଅଥବା ଏହି ଘରୋଇ ଉପଚାର କରିବା ଦ୍ୱାରା ମଧ୍ୟ ଆମେ ସୁସ୍ଥ ବ୍ରଣରୁ ମୁକ୍ତ ହୋଇପାରିବା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ବ୍ରଣ ନ ହେବା ପାଇଁ ତାର ପ୍ରତିକାର କ'ଣ ଜାଣିନେବା। ପ୍ରଥମତଃ ହେଉଛି ଜଳ ଆମ ରକ୍ତକୁ ପରିଷ୍କାର କରିଥାଏ। ଏଣୁ ପ୍ରତ୍ୟେକ ବ୍ୟକ୍ତି ଦିନକୁ ଅତ୍ୟନ୍ତଃ 2ରୁ 3 ଲିଟରରୁ ଅଧିକ ଜଳ ପିଇବା ଆବଶ୍ୟକ ଏବଂ ସକାଳୁ ବ୍ରଶ କରିସାରିଲା ପରେ ଜଳରେ ଅଳ୍ପ କିଛି ଲେମ୍ବୁ ରସ ବା ଉଷୁମ ଜଳରେ ଲେମ୍ବୁ ରସ ପକାଇ ପିଇବା ଦ୍ୱାରା ମଧ୍ୟ ତ୍ୱଚା ସୁସ୍ଥ ରହିଥାଏ। ପରବର୍ତ୍ତୀ ହେଉଛି ତେଲ ମସଲା ଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଆପଣ ନନଭେଜକୁ ତ୍ୟାଗ କରନ୍ତୁ। ଦେଖିବେ, ଗରିଷ୍ଠ ଖାଦ୍ୟ କମ୍ ଖାଇବା ଦ୍ୱାରା ବା ଆଦୌ ନ ଖାଇବା ଦ୍ୱାରା ମଧ୍ୟ ତ୍ୱଚା ବା ଚର୍ମ ସୁସ୍ଥ ରହିଥାଏ। ପରବର୍ତ୍ତୀ ହେଉଛି ସୁଖ ନିଦ୍ରା ବା ଜଣେ ବ୍ୟକ୍ତି ଦିନକୁ ଅତ୍ୟନ୍ତ 7ରୁ 8 ଘଣ୍ଟା ଶୋଇବା ଆବଶ୍ୟକ ଏବଂ ରାତ୍ରିରେ ଅନିଦ୍ରା ରୁହନ୍ତୁ ନାହିଁ। ଦେଖିବେ, ନିଶ୍ଚିତରେ ମନ ଫୁର୍ତ୍ତି ରହିବ, ହରମୋନରେ ସନ୍ତୁଳନତା ରକ୍ଷା ହେବ ଏବଂ ତ୍ୱଚା ବା ଚର୍ମ ସୁସ୍ଥ ରହିବ। ପରବର୍ତ୍ତୀ ହେଉଛି ମାନସିକ ଚାପ ଠାରୁ ଦୂରେଇ ରୁହନ୍ତୁ। ଚିନ୍ତା, ଅବସାଦ ବା ଦୁଃଖ କିମ୍ବା ମାନସିକ ଚାପ ଠାରୁ ଦୂରେଇ ରୁହନ୍ତୁ। ଦେଖିବେ, ମାନସିକ ଚାପ ଠାରୁ ଦୂରେଇ ରହିଲେ ମଧ୍ୟ ମନ ଫୁର୍ତ୍ତି ରହିବ ଏବଂ ହରମୋନରେ ସନ୍ତୁଳନତା ରକ୍ଷା ହେବ, ଚର୍ମ ବା ତ୍ୱଚା ସୁସ୍ଥ ରହିବ। ଏବଂ ପରବର୍ତ୍ତୀ ହେଉଛି ମୁହଁରେ ଯଦି ବ୍ରଣ ଆରମ୍ଭ ଦେଖାଦିଏ, ତାହେଲେ ମନ ଇଚ୍ଛା କୌଣସି କ୍ରିମ୍ ବଜାରରୁ କିଣି ଲଗାନ୍ତୁ ନାହିଁ। ଯଦି ମନ ଇଚ୍ଛା ଯଦି କ୍ରିମ୍ ଲଗାଇବେ, ତାହେଲେ ତାର କୁପ୍ରଭାବରେ ମଧ୍ୟ ବ୍ରଣ ଦୀର୍ଘସ୍ଥାୟୀ ହେଇଯିବ। ଏଣୁ ଡର୍ମାଟୋଲୋଜିଷ୍ଟ ବା ଡାକ୍ତରଙ୍କର ପରାମର୍ଶ ଅନୁସାରେ କ୍ରିମ୍ ବା ଜେଲ୍ ଲଗାନ୍ତୁ। ଦେଖିବେ, ନିଶ୍ଚିତରେ ଉପଶମ ମିଳିପାରିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ବ୍ରଣ ସମସ୍ୟାର ତାର ଉପଚାର ବା ଘରୋଇ ଚିକିତ୍ସା କ'ଣ, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ପ୍ରଥମ ଘରୋଇ ଉପଚାର ବା ପ୍ରଥମ ଉପଚାର ହେଉଛି ମୁହଁକୁ ସଫା ରଖନ୍ତୁ, ମୁହଁକୁ ତେଲିଆ ତେଲିଆ ଠାରୁ ଦୂରେଇ ରଖନ୍ତୁ, ପ୍ରାୟତଃ ଶୁଖା ଏବଂ ସଫା ରଖନ୍ତୁ। ପରବର୍ତ୍ତୀ ହେଉଛି ରାତ୍ରିରେ ଶୋଇବା ପୂର୍ବରୁ ଚନ୍ଦନ କାଠ, ନିମ୍ବ କାଠ ଏବଂ ହଳଦୀର ଏକ ପ୍ରଲେପ ପ୍ରସ୍ତୁତ କରି ସେହି ବ୍ରଣ ଥିବା ସ୍ଥାନରେ ଭଲ ଭାବରେ ଲଗାନ୍ତୁ ଏବଂ ଭୋର ସକାଳୁ ତାକୁ ଧୋଇ ଦିଅନ୍ତୁ। ଦେଖିବେ, ଏମିତି 2ରୁ 3 ଦିନ କଲା ପରେ ସେ ବ୍ରଣଟି ନିଶ୍ଚିତରେ କମିଯିବ ଏବଂ ତ୍ୱଚାରେ ଚମକ ସୃଷ୍ଟି ହେବ ଏବଂ ଚର୍ମ ସୁସ୍ଥ ରହିବ। ପରବର୍ତ୍ତୀ ହେଉଛି ହଳଦୀ, ଗୋଲାପ ଜଳ ଏବଂ ଚନ୍ଦନକୁ ଏକତ୍ର ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରି ଆପଣ ଲଗାଇ ପାରିବେ। ଏହି ହଳଦୀ, ଚନ୍ଦନ ଏବଂ ଗୋଲାପ ଜଳର ତାର ପ୍ରଲେପ ଲଗାଇଲେ ମଧ୍ୟ ବ୍ରଣ ସମସ୍ୟା ଦୂର ହୋଇଥାଏ। ଏବଂ ପରବର୍ତ୍ତୀ ଏବଂ ଶେଷ ଉପଚାର ହେଉଛି ମହୁରେ କିଛି ଟୋପା ଲେମ୍ବୁ ରସ ପକାଇ ସେହି ବ୍ରଣର ସେ ମଲା କୋଷ ବା ଡେଡ୍ ସେଲ୍ରେ ପ୍ରଲେପ ଲଗାଇବା ଦ୍ୱାରା ତାର କଳା ଦାଗ କମିଥାଏ ଏବଂ ବ୍ରଣ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତରେ ମତାମତ ଦେବେ, ସାଙ୍ଗସାଥୀଙ୍କ ଗହଣରେ ସେୟାର କରିବେ, ଲାଇକ୍ କରିବା ଏବଂ ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।